ବୃଦ୍ଧ ପୂଜାରୀକୁ ଗଳାକାଟି ହତ୍ୟା। ଯାଜପୁର ରୋଡ ଥାନା ମିଲିଟାରୀ ଛକ ନିକଟରେ ଅଭାବନୀୟ ଘଟଣା। ପରିତ୍ୟକ୍ତ ଘର ଭିତରେ ଗଳାକାଟି ବୃଦ୍ଧଙ୍କୁ ବୀଭତ୍ସ ହତ୍ୟା। କାରଣ ସ୍ପଷ୍ଟ, ଘଟଣାରେ ଜଣେ ଅଟକ। ସୂଚନା ମୁତାବକ, ନୂଆଗାଁ ଅଞ୍ଚଳର ସଜୟନାଥ ନାମକ ଜଣେ ବ୍ୟକ୍ତି ତାଙ୍କ ଛୋଟ ଝିଅକୁ ଧରି ଏହି ପରିତ୍ୟକ୍ତ ଘରେ ରହି ଆସୁଥିଲେ। ତେବେ ଗତକାଲି ରାତିରେ ଜୈନିକ ବୃଦ୍ଧଙ୍କ ସହ କୌଣସି କାରଣକୁ ନେଇ ବଚସା ହେବାରୁ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ବୃଦ୍ଧଙ୍କୁ ଗଳାକାଟି ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ହତ୍ୟା ସମ୍ପର୍କରେ ସକାଳୁ ଆମେ ସେ ଚା ଦୋକାନରେ ଥିଲୁ, ଚା ପିଉଥିଲୁ। ଖବର ପାଇଲୁ କି ଏମିତି ଗୋଟେ ଲୋକକୁ ମାରି ଦେଇଛନ୍ତି, ଯିଏକି ସେ ବ୍ରାହ୍ମଣ ଲୋକ, ଏଇଠି ପୂଜା କରେ, ବିଭିନ୍ନ ଦୋକାନରେ ବୁଲିକି ପୂଜା କରେ। ଆଉ ତାକୁ ଗଳା କାଟି ହତ୍ୟା କରିଛନ୍ତି। ଗୋଟେ ହୋଟେଲ, ପରିତ୍ୟକ୍ତ ହୋଟେଲ ଭିତରେ ତାର ମୃତଦେହ ପଡ଼ିଛି ବୋଲି। ତାପରେ ଆସିକି ଆମେ ଦେଖିଲୁ, ପୋଲିସ ବି ଥିଲେ, ଇନକ୍ୱାରି ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛି। ବର୍ତ୍ତମାନ ଯାହାକି ଅନୁମାନ କରୁଛି ଯେ ସେ ତା ପାଖରେ ଯିଏ ଥିଲା ସେ ହତ୍ୟା କରିଛି ବୋଲି ଅନୁମାନ ପୋଲିସ କରୁଛି। ବର୍ତ୍ତମାନ ସନ୍ଦେହରେ ତାକୁ ଅଟକ ରଖିଛି, ସାଇଣ୍ଟିଫିକ୍ ଟିମ୍ ଆସିଛି, ତଦନ୍ତ ଚାଲୁଛି। ଆମେ ଦେଖିଛୁ, ସେ ଜଣେ ନନା ଏଠି ଛକରେ ସବୁ ଦୋକାନ ବଜାର ପୂଜା କରନ୍ତି ଏବଂ ଆଉ ଆମ ଗାଁର ବି ଜଣେ ପିଲା, ସେ ମିଶିକି ଦୁଇ ଜଣ ଯାକ ଏସବୁ ଯେଉଁ ପରିତ୍ୟକ୍ତ ଘର ଅଛି ସବୁ ଛକରେ, ସେସବୁ ଜାଗାରେ ଏକାଠି ରୁହନ୍ତି। କାଲି କ'ଣ ଏମିତି କ'ଣ ଜଣାପଡ଼ିଲା ଯେ ଅଚାନକ ଆଜି ସକାଳୁ ଚାରିଆଡ଼େ ଖବର ପାଇଲା ପରେ ମୁଁ ବି ନିଜେ ଆସିଥିଲି ଜାଗାକୁ ଆଉ ଦେଖିଲି ଯେ ତା'ର ମୃତ ଦେହ ପଡ଼ିଛି। ଏବଂ ଆଉ କାଲି ରାତିରେ ବି ଖବର ପାଇଲି ଯେ ଥାନା ଏଠିକାର ଅଧିକାରୀ, ଥାନା ଅଧିକାରୀ ଆମର ଯେଉଁ ଆମ ଗାଁର ଯେଉଁ ପିଲାଟିକି ତାକୁ କଷ୍ଟଡ଼ିକି ନେଇଛନ୍ତି ଏବଂ ଏଠାରେ ବର୍ତ୍ତମାନ ଯାଜପୁର IIC ଏବଂ ଆମ ତା ନଦୀ ଫାଣ୍ଡିର ସବୁ ଷ୍ଟାଫ୍ ଆସିଛନ୍ତି। ତଦନ୍ତ ଚାଲିଛି, ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ ତଦନ୍ତ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।